ଘରେ ସେ ଗୃହିଣୀ, ଏରୁଣ୍ଟି ଡେଇଁଲେ ନାରୀ ଶକ୍ତି, ସେ ମହିଳା ସଶକ୍ତିକରଣର ଆଦର୍ଶ, ସେ ପରିବାରର ଆସ୍ଥା ଓ ବିଶ୍ୱାସ। ଏସବୁ ମଧ୍ୟରେ ଜଣେ ପ୍ରଖ୍ୟାତ ବଡି ବିଲ୍ଡର, ପଦକ ତାଙ୍କର ପରିଚୟ। କଡ଼େଇରେ ଶାଗ ଭାଜିବାଠାରୁ ଆରମ୍ଭ କରି ଜିମ୍ରେ ଡମ୍ବଲ ଟେକିବା ପର୍ଯ୍ୟନ୍ତ ସେ ନିପୁଣା। ଶ୍ରୀକ୍ଷେତ୍ରର ଝିଅ, ଶ୍ରୀକ୍ଷେତ୍ରର ବୋହୁ ମଧୁସ୍ମିତା ରଥ। ମାତୃତ୍ୱ ଲାଭ ପରେ ମୋଟା ହୋଇଯିବାରୁ ସ୍ୱାମୀଙ୍କ ପ୍ରେରଣାରେ ୱାର୍କଆଉଟ୍ ଆରମ୍ଭ କରିଥିଲେ ସେ। ଜିମ୍ରେ ନିରନ୍ତର ପରିଶ୍ରମ କରି ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରିଣୀ ହୋଇଥିଲେ। ଏବେ ସେ ପରିଶ୍ରମ ନୂଆ ରଙ୍ଗ ନେଇ ଆସିଛି। ରାଜ୍ୟସ୍ତରର ପଦକ ଜିତିବା ପରେ ଜାତୀୟ ମଞ୍ଚରେ ମଧ୍ୟ ଜିତିଛନ୍ତି, ଆଉ ପାଲଟିଛନ୍ତି ସ୍ୱାମୀଙ୍କ ଗର୍ବ। ଫ୍ୟାମିଲି ସପୋର୍ଟ ରହିବା ଦରକାର, ଆଉ ନିଜର ଇଚ୍ଛା ଶକ୍ତି ରହିବା ଦରକାର। ଏଥିରେ ଆମର ୱାର୍କଆଉଟ୍, ଡାଏଟ୍ ଆଉ ଡିସିପ୍ଲିନ୍ ଇମ୍ପୋର୍ଟାଣ୍ଟ। ଯଦି ଆମର ନିଜର ଇଚ୍ଛା ଥିବ ଯେ ମୁଁ ଏଇ ଲାଇନ୍ରେ ଆସିକି ନିଜକୁ ସକ୍ସେସ୍ଫୁଲ୍ କରିପାରିବି, ତାହେଲେ ଫ୍ୟାମିଲି ସପୋର୍ଟ ମିଳିଲେ କରିପାରିବେ। ସବୁଠୁ ବଡ଼ ଇନ୍ସପିରେସନ୍ ତ ମୁଁ କହିବିନି, ମୁଁ ଯେତେବେଳେ ଜିମ୍ର ମୋର ମେସିନ୍ ମାନେ ମୋତେ ବହୁତ ଆଟ୍ରାକ୍ଟ କରନ୍ତି, ସେଥିପାଇଁ ମୁଁ ଯେତେବେଳେ ଜିମ୍ କଲି, ମୁଁ ଚାହିଁଲି ଯେ ମୁଁ ଏଇଥିରେ ହିଁ ରହିବି, ଏଇଥିରେ ହିଁ କ୍ୟାରିୟର୍ କରିବି। ତା'ପରେ ବଡି ବିଲ୍ଡିଂ ଲାଇନ୍ ପ୍ରତି ମୋ ହଜବେଣ୍ଡ ବି ବଡି ବିଲ୍ଡିଂ କରୁଥିଲେ, ସେଥିପାଇଁ ବି ସିଏ ବହୁତ ସପୋର୍ଟ କଲେ, ଯାଅ ତମେ ବଡି ବିଲ୍ଡିଂ କର ବୋଲି। ତ ମୋର ଆଗକୁ ତ ମୋର ଏମ୍ ବହୁତ ବଡ଼ ରହିଛି ଯେ ମୁଁ ମିସ୍ ୟୁନିଭର୍ସ ଟାଇଟେଲ୍ ଜିତିବି ବୋଲି। ଆଉ ମୁଁ ମିସ୍ ଇଣ୍ଡିଆରେ ବ୍ରୋଞ୍ଜ ପାଇଥିଲି, ମିସ୍ ଓଡ଼ିଶାରେ ସିଲଭର ପାଇଥିଲି, ଆଉ ଏବେ ଯେଉଁ ମୋର ଗୌହାଟୀରେ କମ୍ପିଟିସନ୍ ହୋଇଥିଲା ଆଇଫା କ୍ଲାସିକ୍ ପ୍ରୋ କ୍ୱାଲିଫାଏଡ୍, ସେଥିରେ ମୁଁ ତିନିଟା କାଟାଗୋରିରେ ଭାଗ ନେଇଥିଲି, ବିକିନି, ସ୍ପୋର୍ଟସ୍ ମଡ଼େଲ୍ ଆଣ୍ଡ ଗ୍ଲାମର, ସେଥିରେ ମୁଁ ବ୍ରୋଞ୍ଜ ପାଇଥିଲି। ମୋର ସଜେସନ୍ ଥିଲା, ଯେତେବେଳେ ସିଏ ପ୍ରେଗନାନ୍ସି ପରେ ତା'ର ୱେଟ୍ ଗେନ୍ ହେଇଥିଲା ବହୁତ, ଆରାଉଣ୍ଡ 75 kg ତାଙ୍କର ୱେଟ୍ ହେଇଥିଲା, ତ ମୁଁ ତାକୁ ସଜେଷ୍ଟ କରିଥିଲି ଯେ ଆପଣ ଯାଇକି ଜିମ୍ ଜଏନ୍ କରନ୍ତୁ, ଜିମ୍ ଜଏନ୍ କଲେ ୱେଟ୍ ଲସ୍ ହେବ। ତ ସିଏ ଯାଇକି ସେଥିରୁ ଜିମ୍ ଜଏନ୍ କରିକି ତା ନିଜ ତରଫରୁ ସିଏ ଟ୍ରାଏ କରିଥିଲା, ଏବଂ ତାପରେ ସିଏ ତାକୁ ନିଜର ପ୍ୟାସନ୍ କରିଥିଲା। ତାକୁ ଆକ୍ଚୁଆଲି ଦେଖିକି ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରେ ଯେ ଯାହା ହେଉ, ମୋ ୱାଇଫ୍ ଆଜି ମାନେ ମୁଁ ଆକ୍ଚୁଆଲି ତା ଦ୍ୱାରା ପରିଚିତ ହେଉଛି ଯେ ମୁଁ ମଧୁସ୍ମିତାଙ୍କ ସ୍ୱାମୀ। ଘର ଏରୁଣ୍ଡି ଡେଇଁ ନିଜକୁ ପ୍ରତିପାଦିତ କରିବା ପାଇଁ ଲୋଡ଼ା ପରିବାରର ସମର୍ଥନ, ଆଉ ମଧୁ ଆଶାଠାରୁ ମଧ୍ୟ ଅଧିକ ସମର୍ଥନ ପାଇଛନ୍ତି। ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ମଧୁଙ୍କ ସଫଳତାରେ ଗର୍ବିତ। ପରିବାର ଜିମ୍ ପାଇଁ ଘର ତୋଳିଦେଇଥିବା ବେଳେ ସ୍ୱାମୀ ଯୋଗାଇଛନ୍ତି ଅତ୍ୟାଧୁନିକ ଯନ୍ତ୍ରପାତି। ଅନ୍ୟପଟେ ମଧୁଙ୍କ ଝିଅ ମଧ୍ୟ କିଛି କମ୍ ନୁହେଁ, ଜିମ୍ନାଷ୍ଟିକ୍ ପାଇଁ ଅଭ୍ୟାସ କରି ସେ ବି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ପ୍ରୟାସ କରିଛନ୍ତି। ଆମେ ଘର ଦ୍ୱାରା ଆମେ ସବୁ କରିଦେଲୁ, ପୁଅ ଆମର ସବୁ ଜିନିଷପତ୍ର ସବୁ ଆଣିକିରି ସବୁ ମେସିନ୍ ସବୁ ପକେଇକିରି ସମର୍ଥନ ସମସ୍ତେ କରିଛୁ। ବଡ଼ି ବିଲ୍ଡିଂ କରି ତାର ଓଡ଼ିଶାରେ ସାଫଲ୍ୟ ପାଇଥିଲା, ତାପରେ ବର୍ତ୍ତମାନ ଯାଇକି ଇଣ୍ଡିଆରେ ମଧ୍ୟ ସାଫଲ୍ୟ ମଣ୍ଡିତ କରିକି ଆସିଛି। ମୁଁ ଆକ୍ଚୁଆଲି ବହୁଟେ ଘରକୁ ଆଣିଥିଲି ପୁଅ ପାଇଁ, ସାନ ପୁଅ ପାଇଁ ହାଉସ୍ ୱାଇଫ୍ କରିକି, ସେ ଗୋଟେ ଏମିତି କରିବ ବୋଲି ମୋର ଆଶା ବି ନଥିଲା, ତେଣୁ ଯେତେବେଳେ ସେ ଇଣ୍ଟରେଷ୍ଟ ନେଲା ଏମିତି ଗୋଟେ କରିବ ବୋଲିଆ, ତେଣୁ ପ୍ରୋତ୍ସାହନ ଦେଲି ଠିକ୍ ଅଛି କର, ଘରେ ଆରେଞ୍ଜମେଣ୍ଟ କରିଦେଲି। ଏସବୁ ଅନୁସାରେ ସେ ତାର ନିଜର ଅଧ୍ୟବସାୟ ଫଳରେ ଏସବୁ କରି ଆଜି ସର୍ବଭାରତୀୟ ସ୍ତରରେ ମଧ୍ୟ ଉପାଧି ଆଣିଛି। ଏତିକିରେ ଥକି ନଯାଇ ମିସ୍ ୟୁନିଭର୍ସ ଟାଇଟେଲ୍ ପାଇଁ ଆଶାବାଦୀ ଅଛନ୍ତି ମଧୁସ୍ମିତା। ଅନ୍ୟପଟେ ମଧୁଙ୍କ ସଫଳତାର ଫର୍ଦ୍ଦ ଖୁବ୍ ଲମ୍ବା, ନିଜ ଜିମ୍ରେ ସେ ବର୍ତ୍ତମାନ ତିଆରି କରୁଛନ୍ତି ପ୍ରତିଭା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।